କିନ୍ତୁ ତାର ଇଏଟା ବ୍ରାଞ୍ଚେସ୍ ପୁରା ଏତେ ଜୋରସେ ହେଲା ଯେ କହିବା କଥା ନାହିଁ। ଆଉ ସବୁଥର କ'ଣ ହୁଏ ନା, ଇଏ ମାରିଯାଏ, ଉଇ ମାରିଯାଏ। ତାପରେ ଇଏ କ'ଣ କ'ଣ ଧଳା ଧଳା ପୋକ, ହ୍ୱାଇଟ୍ ପୋକ ଭଳିଆ ପୋକ ଗୁଡ଼ା ତା ଚେର ଗୁଡ଼ା କାଟି ଯାଆନ୍ତି। ଗଛ ଟିକେ ବଢ଼ିଯାଇଥିବ, ଦେଖିଲା ତଳକୁ ଖା ଯାଇଥିବ। ଏଇ ଜୀବାମୃତ, ଘନାମୃତ ପକେଇକି ଯେଉଁ ଆମେ ଯେଉଁ ପଟାଳି ଗୁଡ଼ା ବନେଇଥିଲୁ, ସେଇଥିରେ ଆମେ ଦେଖିଲୁ ଯେ ମାନେ ଇଏ ହେଇଛି, ସେଗୁଡ଼ା କିଛି ଆଫେକ୍ଟ ହେଇନି, ପୋକ ଜୋକର କିଛି ଆଫେକ୍ଟ ହେଇନି। ବୋଇତାଳୁ କଲେ କଖାରୁ ନା? ପମ୍ପକିନ୍ ସିଡ୍ଟା। ମାନେ ବଢ଼ିଆ। ଯୋଉଠି ଗୋଟେ ଲହ ବାହାର କରିବା ଜାଗା, ସେଠି ଛଅଟା ଲହ ବାହାରିଲା ବାହାରିଲା ଜୀବାମୃତ ପକେଇବା ଦ୍ୱାରା। ହଁ, ବାଗାନ ପୁରା ଭର୍ତ୍ତି, ପୁରା ବନେଇକି ଡାହି ଆମ ଲାଇନ୍ ସାରା ଲୋକଙ୍କୁ କାଟି କାଟି ଦେଲି, ହେଲେ ବି ଏବେ ବି ଅଛି। ମାନେ ଜୀବାମୃତ ଟିକେ ପକେଇକି। ଫଳଟା କେମିତି ହେଉଛି? ନାଇଁ, ଫଳ ତ ଭଲ ଭଲ ହେଇଥିଲା, ସାଇଜ୍ ବି ଭଲ ହେଇଥିଲା ଆଉ ପତ୍ରର ଉପରେ ଗ୍ରୀନ୍ ଗ୍ରୀନ୍ ପତ୍ର ତ ଇଏ ଜିନିଷର। ଆଉ ଉଇ ସମସ୍ୟା କହୁଥିଲେ, କ'ଣ ହେଲା? ହଁ, ଉଇ ଉଇ ଯେଉଁ କ'ଣ ହୁଏ ନା, ଗଛ ଟିକେ ବଢ଼ିଗଲା ପରେ ସେ କ'ଣ ହୁଏ ନା, ଏପଟେ ଗଛ ବଢ଼ିଯାଇଥିବ, ସେ ଦେଖିଲାକୁ ତଳୁ ତଳୁ ଶୁଖି ଶୁଖି ଯିବ, ହ୍ୱାଇଟ୍ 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 ଟାଇପ୍ ପୋକ, ଉଇ ଫୁଇ ଲାଗିଥାନ୍ତି ସବୁ। ସେଇଟା ଆମ କ'ଣ ହୁଏ ନା, କଞ୍ଚା ଯେଉଁ ଖତଟା ପୁରା ପ୍ରପରଲି ହେଇନଥିବ, ଆମେ ତାକୁ କ'ଣ କରୁ, ହଁ, ସେ ତ ଠେଲାବାଲା ଆଣିକି ଦେଲା, ଆମେ ତାକୁ ପକେଇଦେଲୁ। ଆଉ ହଁ, ଗୋବର ଖତ, ଗୋବର ଖତ ପକେଇଲା ପରେ ତାପରେ ଦେଖିବେ ସେଇଟା ଉଇ ଧରି ଦେଇଛି, ଗଛ ଲମ୍ବା ହେଇଯାଇଛି, ଦେଖିଲା ବେଳକୁ ଏଇଟା ଗଛ ତଳ ପଡ଼ୁ ଶୁଖି ଶୁଖି ଗଲା। ଏବେ କ'ଣ କଲେ? ନା, ଏଇ ଯେଉଁ ଘନାମୃତ, ଜୀବାମୃତ ପକେଇଲା ପରେ ସେଇ ସମସ୍ୟା ନାହିଁ ଆଉ ବେନିଫିଟ୍ ହେଲି ଏଥିରୁ। ମାନେ ସାରଟା, ଗୋବରଟାକୁ ଆମେ ପାକ କରୁଛୁ, ପାଗ କରାହେଉଛି। ଗୋଟେ ହେଲା ପଚେଇବା, ସଢ଼େଇବା, ଆଉ ଗୋଟେ ହେଲା ପାଗ କରିବା। ତ ଜୀବାମୃତ, ଘନାମୃତ ମାନେ ଗୋବରଟାକୁ ସେ ପାଗକୁ ନେଇଯାଉ, ଯେଉଁଠିକି ରିଜଲ୍ଟ ଭଲ ଦିଏ। ଆଉ ପୁରୁଣା ଗୋବର, ସଢ଼ା ଗୋବର ତ ସିଏ ଉଇକୁ ସାହାଯ୍ୟ କରେ, ଉଇ ଆସିକି ଖାଆନ୍ତି। ଉଇ ଆସିକି ପୋକ ଜୋକକୁ ଟାଣି ଆଣେ, ଫଙ୍ଗଲ ଇନଫେକ୍ସନ୍। ସେମିତି ଗୋବର ପକେଇ ଦେଇକି ଇଏ କରିଦେବେ ଆପଣ, ଯଦି କିଛି ପେଷ୍ଟିସାଇଡ଼୍ ନ ଲଗେଇବେ ନା, ପେଷ୍ଟିସାଇଡ଼୍ ନ ଦେବେ ନା, ସାଙ୍ଗେ ସାଙ୍ଗେ ଉଇ ଆଉ ଧଳା ପୋକ, ଧଳା ଗୋଟେ ଧଳା ଟାଇପ୍ର ଫଙ୍ଗସ୍ ଟାଇପ୍ର ପୋକ, ସେ ତ ଚେର ଗଛ ଶୁଖିଯିବ, ତା ମାଟି ଖୋଳିକି ଦେଖିବେ, ତା ତଳ ପଟେ ତଳେ ପୁରା ଧଳା ଧଳା ପୋକ ହେଇଛି। କିନ୍ତୁ ଜୀବାମୃତ ଦେଇଦେଲେ କ'ଣ ହେଲା? ସିଏ ଇଟସେଲ୍ଫ ପେଷ୍ଟିସାଇଡ୍, ଇଟସେଲ୍ଫ ହରମୋନ୍ ଆଉ ଇଟସେଲ୍ଫ ଭିଟାମିନ୍। ବେନିଫିଟ୍ ହେଇଛି ଏଥର। ମୁଁ ଦେଖିଲି ବେନିଫିଟ୍ ହେଇଛି। ଠିକ୍ ଅଛି।